ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ତାଳଚେରରେ ପ୍ରସିଦ୍ଧ ଗଣେଶ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଣପର୍ବ ଭାବେ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ତାଳଚେର ଅଞ୍ଚଳ ଏବେ ଉତ୍ସବମୁଖର ହୋଇ ଉଠିଛି। ଏହି ଗଣେଶ ପୂଜା ଆଜିଠାରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ତାଳଚେରର ହାଣ୍ଡିଧୁଆଠାରୁ ତାଳଚେର ଟାଉନ୍ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଚଳିତ ବର୍ଷ ପ୍ରଭୁ ଗଜାନନ ପୂଜା ପାଇବେ ବୋଲି କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ କୁହାଯାଇଛି। ଏଥିପାଇଁ ପ୍ରତ୍ୟେକ ପୂଜା କମିଟି ତରଫରୁ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ କାହିଁକି କେତେ କାଳରୁ ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ଏହି ଗଣପର୍ବ। ପ୍ରକୃତରେ ପର୍ବ ଚାଷୀଠୁ ହିଁ ଆରମ୍ଭ ହୋଇଛି, ଆଉ ଏବେ ନା ଚାଷୀ ନା ଉଚ୍ଚ ଶ୍ରେଣୀର ଲୋକେ ସମସ୍ତେ ମିଶି ଏ ପର୍ବକୁ ଉପଭୋଗ କରିଛନ୍ତି। ଚାଷୀମାନେ ଶ୍ରାବଣ ମାସର ଅକ୍ଷି ତୃତୀୟାରେ ପ୍ରଥମେ ନିଜ ଜମିରେ ହଳ କରି ଅପେକ୍ଷା କରନ୍ତି ଏହି ନୂଆଖାଇକୁ। ଘରର ପ୍ରତ୍ୟେକ ବ୍ୟକ୍ତି ଯେଉଁଠି ଥାଆନ୍ତି ଏହି ଦିନରେ ନିଜ ଘରକୁ ଆସି ନୂଆଖାଇକୁ ଉପଭୋଗ କରିଥାନ୍ତି। ଆଗରୁ ଆସୁଛି ନୂଆଖାଇ, ଏଥିପାଇଁ ବଲାଙ୍ଗୀର ଜିଲ୍ଲାର ଚାରିଆଡ଼େ ଖୁସିର ମାହୋଲ। ଉତ୍ସବକୁ ଧୁମଧାମରେ ମନାଇବା ପାଇଁ ଚାରିଆଡ଼େ ଚାଲିଛି ପ୍ରସ୍ତୁତି। ଯେଉଁମାନେ ଘରଠୁ ବାହାରେ ଅଛନ୍ତି ସେମାନେ ନିଜ ନିଜ ଘରକୁ ଫେରୁଛନ୍ତି। ପୁରା ବଲାଙ୍ଗୀର ସହର ଯେମିତି ପୁଣି ଖୁସିରେ ମସଗୁଲ ହୋଇ ଉଠିଛି। ପନିପରିବା ଦୋକାନ, କପଡ଼ା ଦୋକାନ ପରି ନୂଆଖାଇରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଦୋକାନରେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆଉ 2 ଦିନ ପରେ ନୂଆଖାଇ, ଆଉ ଏ ନୂଆଖାଇକୁ ମନଭରି ମନାଇବା ପାଇଁ ସମସ୍ତେ କରିଛନ୍ତି ଅପେକ୍ଷା। ନେଇକିରି ପୂଜା ପାଠ କରିକିରି ଚାଉଳଟା ବାହାରିଛି, ସେଟାକି ସମସ୍ତେ ଘର ସବୁ ବସିକିରି ପୂଜା କରିକିରି ନୂଆଖାଇ। ଢେଙ୍କାନାଳ ଜିଲ୍ଲା ଗଅନ୍ଧିଆ ବ୍ଲକ ଖଣ୍ଡବଧ ପଞ୍ଚାୟତର ଗୋପବନ୍ଧୁ ଗ୍ରାମର ରବୀନ୍ଦ୍ର ମାଝି ଗ୍ରାମ ନିକଟ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ରବୀନ୍ଦ୍ରଙ୍କ ଜଙ୍ଘ 2 ହାତକୁ ଆକ୍ରମଣ କରିଥିଲା। ଅନ୍ୟ ସହଯୋଗୀ କାଠ ପାଇ ଯାଇଥିବା ଲୋକମାନେ ଭାଲୁ ହାବୁଡ଼ରୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଏବେ ରବୀନ୍ଦ୍ର ଚିକିତ୍ସିତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ପଞ୍ଚାୟତ ଝାଟେଳି ଗ୍ରାମର ମହାବୀର ଠାକୁରାଣୀ କ୍ଲବ ଆନୁକୂଲ୍ୟରେ 17ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଓ ଜିଲ୍ଲା ବାହାରୁ 64ଟି ଦଳ ଭାଗ ନେଇଥିଲେ। କ୍ଲବର ସଭାପତି ଚିରଞ୍ଜୀବ ମହାନ୍ତଙ୍କ ନେତୃତ୍ୱରେ ଖେଳ ଆୟୋଜନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଭଗାମୁଣ୍ଡା ଓ ବି କ୍ଲବ ମଠସାହି ମଧ୍ୟରେ ଖେଳ ହୋଇଥିଲା। ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ପରେ ଟ୍ରାକର ସାହାଯ୍ୟ ନିଆଯାଇଥିଲା। ଏଥିରେ ବି କ୍ଲବ ମଠସାହି 5-4 ଗୋଲ୍ରେ ବିଜୟ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର, କେନ୍ଦୁଝର ସାଂସଦ ଶକୁନ୍ତଳା ଗାଲାଗୁରି, 32 ନମ୍ବର ଜିଲ୍ଲା ପରିଷଦ ଅମର କୁଅର ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟିର ସମସ୍ତ କର୍ମକର୍ତ୍ତାମାନେ ରହିଥିଲେ। ଅଧା ଜୀବନ ମୋର ଯଦି ଜନ୍ମ ଗୋଟେ ଜାଗାରେ ଗୋଟେ ମାଟିରେ ହେଇଛି, ତ ବଡ଼ ହେଇଛି ଏଇ ମାଟିରେ, କେଉଁଝର ମାଟିରେ, ବୁଝିପାରିଲେ। ତେଣୁକରି କେମିତି ଲାଗିବ ଆଉ କ'ଣ, ନେଚୁରାଲି ଯେଉଁ ଜାଗାରେ ମୁଁ ମୋ ଜୀବନର ପାଖାପାଖି 10-12 ବର୍ଷ ମୁଁ ବିତେଇଛି ଯେଉଁ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ସୋ ନିହାତି ଭଲ ଲାଗିବ। ଏବଂ ଏ ଜାଗା ସହିତ ପ୍ରାୟତଃ ମୁଁ ପରିଚିତ, ଏବଂ ଯେତେବେଳେ କ୍ରିକେଟ୍ ଖେଳୁଥିଲି ଏ ଜାଗାରେ ଡିଷ୍ଟ୍ରିକ୍ଟରୁ, ସେତେବେଳେ ହରିଚନ୍ଦନପୁରରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏବଂ ସେତେବେଳେ ସେଠିକି ବି ଆସିଛି ମୁଁ ସେତେବେଳେ ଖେଳିବା ପାଇଁ। ଏବଂ ଖୁସି ଲାଗୁଛି ଆଜି ଫୁଟବଲରେ ଯେଉଁଟା ଗୋଟେ କେନ୍ଦୁଝରର ଗୋଟେ କଲଚର ରହିଛି। ଆନନ୍ଦପୁରରେ ପ୍ରିଭିୟସ୍ଲି ବହୁତ ଭଲ ଭଲ ଟିମ୍ ବି ବାହାରିଥିଲେ ସେତେବେଳେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେନ୍ଦୁଝର ତରଫରୁ ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତ କଣ୍ଟ୍ରୋଲ ଗ୍ରାମରେ ରହିଥିବା କମ୍ୟୁନିଟି ସେଣ୍ଟରଟିକୁ ମରାମତି ନିମନ୍ତେ 2016-17ରେ 1 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଗ୍ରାମରେ ରହିଥିବା ସେଣ୍ଟରଟି ଉପରେ ଗ୍ରାମ ଲୋକେ ଯେକୌଣସି ପର୍ବପର୍ବାଣି ହେଲେ ଘରଟି ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଆଗକୁ ଗଣେଶ ପୂଜା ଓ ଲକ୍ଷ୍ମୀ ପୂଜା ଆସୁଥିବାରୁ ଗ୍ରାମ ଲୋକଙ୍କ ଭିତରେ ଭାଳେଣୀ ଦେଖାଦେଇଛି। ଦୁଃଖ ପରିତାପର ବିଷୟ, କାମଟିକୁ କରିଥିବା ଠିକାଦାର ଜଣକ ଘରଟିକୁ ସମ୍ପୂର୍ଣ୍ଣ କରିବା ପରେ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ହାତ କରି ବ୍ଲକ କାର୍ଯ୍ୟାଳୟରୁ ସବୁତକ ବିଲ୍ ଉଠାଇ ନେଇ ଘରଟିରେ ଲାଗିଥିବା ଟାଇଲ୍ ଗୁଡ଼ିକୁ କାଢି ନେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, 1 ଲକ୍ଷ ଟଙ୍କାରେ ଘରଟି ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ କିପରି ପୁନର୍ବାର ସେହି ଗୃହ ଉପରେ 50,000 ଟଙ୍କା ବ୍ଲକ ପ୍ରଶାସନ ତରଫରୁ ଅନୁଦାନ ଦିଆଯାଇଛି। ଘଟଣାକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ପରେ କାମ ଦାୟିତ୍ୱରେ ରହିଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଘଟଣା ବିଷୟରେ ପଚାରିଥିଲୁ। ଉତ୍ତର କହିଥିଲେ କାମଟିର ତଦନ୍ତ କରି ପଦକ୍ଷେପ ନେବି ବୋଲି। ଆମର ସେଟା ଆଜ୍ଞା ଗୋଟେ କ୍ଲବ ଘର ହେଇଥିଲା, ସେ କ୍ଲବ ଘରକୁ ସେଇଠି ଲକ୍ଷ୍ମୀ ପୂଜା ଫୁଜା ସବୁ କରାଯାଏ, ଆଉ ତା ଭିତରେ ଯେତେବେଳେ ଭାଙ୍ଗି ତୁଟି ଗଲା ସେତେବେଳକୁ ତାକୁ ରିପେୟାର ପାଇଁ ଦିଆହେଲା 100,000 ଟଙ୍କା।
जदि लक्षे टंका दिया हला से कॉन्ट्रैक्ट घर कर सारिया परे आउ जणे थिला से ऊपर छाणीटा सब भांगी के धरिकी पळेला आज जाके पुणी तर 50,000 टंका दिया हिची तथापि आज जाके तार काम कौन सी हो पारु नाही। यदि आमर सब जानी यात्रा लक्ष्मी पूजा सब किछि भी आमर एटी फंक्शन हुए तो आम क्लब घर थी लक्षे टाँग कम आसला लक्षे टाँग कम आसला कम कम्प्लीट हो गला कम्प्लीट हो गला दीज से कम करते जड़े आसिक से टाइली फाइली बता पता सब खुल से तार पैसा पाने बोली बता पता सब नहींगला एमती घर एवं अच्छी तो आगामी मानने आसुच लक्ष्मी पूजा कौट कौन आम कमी हे नुआपड़ा जिला एनएससी को 5 वर्ष पूर्ति जाते सुधा रास्ताघाट ना नर्दमार हो पारुनी व्यवस्था यही समस्या देखा मिली एनएससी परिसर थिबा 6 नंबर वार्डर राधाकृष्णपड़े वार्ड थिबा राधाकृष्ण प्राथमिक विद्यालय सम्मुखें थिबा रास्ता कटर ड्रेन असंपूर्ण भाव में पड़ रही वर्षा जल निष्कासन हो पार स्वल्प वृष्टि रास्ता उपरे पानी भरी जाउछि जहाँफल पड़ा भितर को यातायात करिवार विभिन्न समस्या सम्मुखीन होता बेले रास्ता को लगे रही स्कूल अंगनवाड़ी परिसर में वर्षा पा जमी रही तेणु से स्कूल अंगनवाड़ी को जाऊँगा कुनि कुनि छात्र छात्री मान पाठपढ़ बाधा सृष्टि हो समस्या दीर्घ 8 रु 10 वर्ष लग रही जहाँफल का संक्रमित रोग व्याप्त पड़ावासी कहते एने एनएससी कर्तृपक्ष पड़ावासी बारंबार अभियोग कर आसुले सुधा कौन से समाधान हो नभोग कर अल्प वृष्टि स्कूल परिसर में पा जमी रोचे छात्र छात्री मैंने जावासवाई असुविधा होगा बापा माँ मैंने स्कूल को पठेबा को स्कूल अच्छा अंगनवाड़ी अच्छे अंगनवाड़ी सेन्टर अच्छे इे बुढ़ा बुढ़ी आसला बेले भी इन पढ़ी पुढ़ा जाऊन मैंने छुआ पी आसुन काजू कांडिया हो सब असुविधा हो स्कूल पाखे से पूर्व पंचायत अमल होता है बर्तमान से पुनरुद्धार करने एनएससी तरफ टेकअप नहीं नुआपड़ा जिला सदर एनएससी 6 नंबर वार्डर राधाकृष्ण पड़ार रास्तार दृश्य यह रास्ता नुह सत जमी लगुच एक जलपूर्ण पोखरी भड़ी यहाँ आज समस्या नुह दीर्घ 8-10 वर्ष पूर्व देखा पड़ू एभली समस्या प्रशासन पाखे जिते गुहारे कर्णपात करना सरकार आग को देखा रहा आते वर्ष एभली दृश्य देखा मिलूँ नुआपड़ प्रशांत कुमार कांड हेडलाइन ओडिशा। रायगढ़ जिला ओभरब्रिज में मर्मंतुत सड़क दुर्घटना गतकाली राति पाखापाखी 9:20 समय रायगढ़ ओभरब्रिज में एक मर्मंतुत सड़क दुर्घटना घटी गोटे अजणा भारीजान धक्के जड़े टीवीएस चालक मृत्यु घटी मृतक स्थानीय रामकृष्ण नगर रसे जने घर गैस वितरक दिलीप बोली जमापड़ी पुलिस घटनास्थल में पहुंची तदंत आरंभ कर दुर्घटना घटाई गाड़ी घटनास्थल फेरार हो जाए परितापर विषय रायगढ़ जिले में दैनदिन 24 घंटा एपरी बड़ बड़ भारीजान जावासवा कर देखा मिली प्रशासन एटि शासक दल गुलाम साजी राजनैतिक व्यक्ति बड़ बड़ व्यवसायी फायदा कार्य कर जनसाधारण में चर्चा जोर धरी। ओडिशा प्राइम बुलेटिन को इठी रखुचु अधिक खबर पाई लगन करूँ आम वेबसाइट www.headlinesodisha.com रे रहुचु नमस्कार।